ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ମୋ ତରଫରୁ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଚିଙ୍ଗୁଡ଼ି ରାଇ ବନେଇବି। ଚିଙ୍ଗୁଡ଼ି ରାଇ ନାହିଁ, କ'ଣ କହିବି, ଏଇଟା ଟମାଟୋ ଆଳୁ ଦେଇଛି ଆଉ ବୋଇତାଳୁ ଫାଳେ ଫାଳେ ନା ଅଳ୍ପ ଟିକେ 2-3 ପିସ୍। ଆରେ ଗୋଟେ ଚିଙ୍ଗୁଡ଼ି ଭାଜିକି ରଖିଛି ଦେଖନ୍ତୁ। ଚିଙ୍ଗୁଡ଼ି ଭଜାକୁ ମିଶାଇ ଦେବା। ଏବେ ଚିଙ୍ଗୁଡ଼ିକୁ ମୁଁ ମିଶାଇଦେଲି ଦେଖନ୍ତୁ। ଏଗୁଡ଼ା ଦେଖନ୍ତୁ କଷାଟା କେତେ ସୁନ୍ଦର ହେଇଛି। ଆମର ଚିଙ୍ଗୁଡ଼ି ଆଉ ଆଳୁ କଷା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି।